ବନ୍ଧୁଗଣ, 2019 ମସିହା ଡିସେମ୍ବର ମାସ 26 ତାରିଖରେ ଚଳିତ ବର୍ଷର ଅନ୍ତିମ ସୂର୍ଯ୍ୟପରାଗ ହେବ। ଏହି ସୂର୍ଯ୍ୟପରାଗରେ ସୂର୍ଯ୍ୟ, ଚନ୍ଦ୍ର, ଜ୍ଞାନ, ପ୍ରଗତି ଏବଂ ସନ୍ତାନର କାରକ ଗ୍ରହ ଗୁରୁ ବୃହସ୍ପତି ଗୋଟିଏ ରେଖାରେ ଅବସ୍ଥିତ ରହିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗର ପ୍ରଭାବ କିଛି ରାଶି ଉପରେ ଭଲ ରହିବ। ତେବେ ସୂର୍ଯ୍ୟପରାଗର ପ୍ରଭାବରେ ରାଶିଚକ୍ରର 3ଟି ରାଶି କର୍କଟ, ଧନୁ ଏବଂ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭ ରହିଛି। କିନ୍ତୁ ସୂର୍ଯ୍ୟପରାଗର ପ୍ରଭାବ ଏହି 4ଗୋଟି ରାଶି ଉପରେ ସର୍ବାଧିକ ରହିବ। ତେବେ ଚାଲନ୍ତୁ ଜାଣିବା ସେହି 4ଗୋଟି ରାଶି ବିଷୟରେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମରେ ଅଛି ମେଷ ରାଶି। ସୂର୍ଯ୍ୟପରାଗର ପ୍ରଭାବ ମେଷ ରାଶି ଉପରେ ପଡ଼ିବ। ଏହି ରାଶିର ବ୍ୟକ୍ତିମାନେ ନିଜର ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନରେ ସମସ୍ୟାକୁ ନେଇ ଚିନ୍ତାରେ ରହିବେ। ପରିବାର ମଧ୍ୟରେ କଳହ ଲାଗି ରହିବ। ଏଥିସହିତ ଗୃହ ଶତ୍ରୁ ମଧ୍ୟ ବଢ଼ିଯାଇପାରେ। ଏହି ସମୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ନାହିଁ। ଦ୍ୱିତୀୟରେ ହେଲା ମିଥୁନ ରାଶି। ସୂର୍ଯ୍ୟପରାଗର ପ୍ରଭାବ ମିଥୁନ ରାଶି ଉପରେ ଅଧିକ ପଡ଼ିବ। ଆର୍ଥିକ ଅନଟନ ଲାଗି ରହିବା ସହିତ କିଛି ବି ସମସ୍ୟା ଆସିବା ପୂର୍ବରୁ ସୂଚନା ମିଳିବ ନାହିଁ। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ନିଷ୍ପତ୍ତି ଭୁଲ ରହିବ, ତେଣୁ ତରବରିଆ କୌଣସି ନିଷ୍ପତ୍ତି ନେବେ ନାହିଁ। ତୃତୀୟରେ ଅଛି ତୁଳା ରାଶି। ସୂର୍ଯ୍ୟପରାଗର ପ୍ରଭାବ ଏହି ରାଶିର ବ୍ୟକ୍ତିଙ୍କ ଉପରେ ପଡ଼ିବ। ଏଥିସହିତ ସାଙ୍ଗସାଥି ଏବଂ ସମ୍ପର୍କୀୟଙ୍କ ସହିତ ଭୁଲ ବୁଝାମଣା ହୋଇପାରେ। ଏହି ରାଶିର ବ୍ୟକ୍ତିମାନେ ଏହି ସମୟରେ ନିଜ ଜିଭକୁ ଲଗାମ ଦେବା ଉଚିତ। ଶୁଭ କାର୍ଯ୍ୟରେ ମଧ୍ୟ ବାଧାପ୍ରାପ୍ତ ହୋଇପାରେ। ଚତୁର୍ଥରେ ରହିଛି ବିଛା ରାଶି। ସୂର୍ଯ୍ୟପରାଗର ପ୍ରଭାବରେ ଏହି ରାଶିର ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିବ ନାହିଁ। ଏହି ସମୟରେ ବାହାର ଖାଦ୍ୟ ଉପରେ ନିୟନ୍ତ୍ରଣ ରଖିବେ। ଆର୍ଥିକ ଅବସ୍ଥା ଏତେ ଭଲ ରହିବ ନାହିଁ। କୌଣସି ଶୁଭ କାର୍ଯ୍ୟ କଲେ ସେହି କାର୍ଯ୍ୟରେ ବିଫଳ ହେବାର ସମ୍ଭାବନା ଅଧିକ ଅଛି, ତେଣୁ ସେହି ସମୟ ଅତିକ୍ରମ କରିବା ପରେ ଶୁଭ କାର୍ଯ୍ୟ କରିବେ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ।